ହାଇ ଫ୍ରେଣ୍ଡସ୍ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡ଼ି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍କୁ ତ ଆଜି ଆମେ ଡିସକସନ୍ କରିବା ଓ ଟ୍ରିପିଲସି ପି ଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରିରେ ପାର୍ଟ ଟୁ ଆଗରୁ ପାର୍ଟ ୱାନ୍ ଭିଡ଼ିଓ ଅପଲୋଡ଼୍ ହୋଇସାରିଛି ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯିଏ ଦେଖି ନିଅନ୍ତୁ ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ ତ ଦେଖନ୍ତୁ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ ପାଠ ଏମିତି ଗୋଟିଏ ଜିନିଷ ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ ଆପଣମାନେ ଭାବୁଛନ୍ତି କି ଏକ୍ଜାମ ଆସିଲେ ପାଠ ପଢ଼ିବେ ସେମିତି ହେଲେ ସିଲେକ୍ସନ୍ କେବେ ହେବନି ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ ସିଲେକ୍ସନ୍ ନେଇକି ଯିବେ ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି କ୍ୱଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମ୍ୱାର୍କ ଦେଇଥିଲି କୋଶ୍ଚିନ୍ଟି କ'ଣ ରହିଛି

ଦ ଫାଷ୍ଟ ଗ୍ରାମାରିଆନ୍ ଅଫ୍ ଦ ସାଂସ୍କ୍ରିଟ୍ ଲାଙ୍ଗୁଏଜ୍ ୱାଜ ସାଂସ୍କ୍ରିଟ୍ ଲାଙ୍ଗୁଏଜ୍ରେ ପ୍ରଥମ ଗ୍ରାମାରିଆନ୍ କିଏ ଥିଲେ ବଢ଼ିଆ କୋଶ୍ଚନ ରହିଛି ଏହାର ସଠିକ୍ ଆନ୍ସରଟି ହେଉଛି ପାନିନି ସାଂସ୍କ୍ରିଟ୍ ଲାଙ୍ଗୁଏଜରେ ପ୍ରଥମ ଗ୍ରାମାରିଆନ୍ ଥିଲେ ପାନିନି ନେକ୍ସଟ୍ ହୁଇଚ୍ ଅଫ୍ ଦ ଫଲୋଇଂ ବେଦଜ୍ କଣ୍ଟେଣ୍ଟସ୍ ସାକ୍ରିଫିସିଆଲ୍ ଫର୍ମୁଲା ନିମ୍ନଲିଖିତ ମଧ୍ୟରୁ କେଉଁ ବେଦରେ ସାକ୍ରିଫିସିଆଲ୍ ଫର୍ମୁଲା ବିଷୟରେ ମେନ୍ସନ୍ କରାଯାଇଛି ଏହାର ସଠିକ ଆନ୍ ସର୍ଟଟି ହେଉଛି ଯଜୁର୍ବେଦ ଯଜୁର୍ବେଦରେ ସାକ୍ରିଫିସିଆଲ୍ ଫର୍ମୁଲା ବିଷୟରେ ମେନ୍ସନ୍ କରାଯାଇଛି ନେକ୍ସଟ୍ ସବଜେକ୍ଟ ମ୍ୟାଟର୍ ହୁଇଚ୍ ମନୁସ୍ମୃତି ଡିଲ୍ସ୍ ୱିଥ୍ ଇଜ୍ ରିଲେଟେଡ଼୍ ଟୁ କେଉଁ ସବଜେକ୍ଟା ମନୁସ୍ମୃତି ସହିତ ସମ୍ବନ୍ଧିତ ଏହାର ସଠିକ ସଟ୍ଟି ହେଉଛି ଲ ଲ ସବଜେକ୍ଟଟା ମନୁସ୍ମୃତି ସହିତ ସମ୍ବନ୍ଧିତ ନେକ୍ସଟ୍ ଦ ଆର୍ଲିଏଷ୍ଟ ସେଟେଲମେଣ୍ଟସ୍ ଅଫ୍ ଆର୍ଯ୍ୟନ୍ ଟ୍ରାଇବ୍ସ ୱିଆର୍ଟ୍ ଆର୍ଯ୍ୟନ୍ ଟ୍ରାଇବ୍ ମାନେ ପ୍ରଥମେ କେଉଁଠାରେ ସେଟେଲ୍ ହୋଇଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ସପ୍ତ ସିନ୍ଧୁ ଆର୍ଯ୍ୟନ୍ ଟ୍ରାଇବ୍ ମାନେ ପ୍ରଥମେ ଯେଉଁ ରିଜିଅନ୍ରେ ସେଟେଲ ହୋଇଥିଲେ ସେ ରିଜିଅନ୍କୁ ସପ୍ତ ସିନ୍ଧୁ କୁହାଯାଉଥିଲା ନେକ୍ସଟ ହୁ କମ୍ପାଇଲ୍ଡ୍ ଦ ଟେଲ୍ସ ଅଫ୍ ଦ ପଞ୍ଚତନ୍ତ୍ର ପଞ୍ଚତନ୍ତ୍ର କିଏ ରଚନା କରିଥିଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ରଚନା କରିଥିଲେ ନେକ୍ସଟ୍ ଦ ଫାଷ୍ଟ ଟୁ ଇନଭେଡ଼୍ ଇଣ୍ଡିଆ ୱେ ଆର୍ ଦା ଇଣ୍ଡିଆକୁ ପ୍ରଥମେ କେଉଁମାନେ ଆକ୍ରମଣ କରିଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଓନ୍ସ ଆର୍ଯ୍ୟନ୍ମାନେ ପ୍ରଥମେ ଭାରତକୁ ଆକ୍ରମଣ କରିଥିଲେ ନେକ୍ସଟ୍ ଦ ବେଦ ହୁଇଚ୍ ଡିଲ୍ସ୍ ୱିଥ୍ ଦ ରିଟୁଆଲ୍ସ ଇଜ୍ ନୌନ ଏଜ୍ ରିଟୁଆଲ୍ ମାନେ କ'ଣ ନା ବିଧିବା ବିଧାନ ଯେଉଁ ବେଦ ବିଧିବା ବିଧାନ ସହିତ ସମ୍ବନ୍ଧିତ ତାକୁ କ'ଣ କୁହାଯାଏ ଏହାର ସଠିକ୍ ଅଂଶଟି ହେଉଛି ଯଜୁର୍ବେଦ ଯେଉଁ ବେଦ ବିଧିବା ବିଧାନ ସହିତ ସମ୍ବନ୍ଧିତ ତାକୁ ଯଜୁର୍ବେଦ କୁହାଯାଏ ନେକ୍ସଟ୍ ଫ୍ରମ୍ ହୁଇ ଆର୍ ଦ ଫେମସ୍ ଗାୟତ୍ରୀ ମନ୍ତ୍ର ହେଜବିନ୍ ଟେକେନ୍ ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର କେଉଁ ବେଦରୁ ଆସିଛି ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଗ୍ବେଦ ରିଗ୍ବେଦର ଥାର୍ଡ଼ ମଣ୍ଡଳରୁ ଆସିଛି ଠିକ୍ ଅଛି ଥାର୍ଡ଼ ମଣ୍ଡଲ ପ୍ରସିଦ୍ଧ ଗାୟତ୍ରୀ ମନ୍ତ୍ର ରିଗ୍ବେଦରୁ ଆସିଛି ରିଗ୍ବେଦର ଥାର୍ଡ଼ ମଣ୍ଡଳରୁ ଆସିଛି ଠିକ୍ ଅଛି ନେକ୍ସଟ୍ ଦ ଉପନିଷଦ୍ ଆର୍ ଦ ଉପନିଷଦ୍ କ'ଣ ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋର୍ସ ଅଫ୍ ହିନ୍ଦୁ ଫିଲୋସଫି ହିନ୍ଦୁ ଫିଲୋସଫିର ସୋର୍ସ ହେଉଛି ଉପନିଷଦ୍ ନେକ୍ସଟ୍ ହୁ ୱାଜ୍ ଦ ଏଲ୍ଡେଷ୍ଟ ବ୍ରଦର୍ ଏବଂ ଦ ପାଣ୍ଡବଜ୍ ପାଣ୍ଡବମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଭାଇ କିଏ ଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ୟୁଧିଷ୍ଠିର ତ ପାଣ୍ଡବମାନଙ୍କର ଆଉ

ବୁଦ୍ଧର କଣ୍ଟେମ୍ପୋରାରୀ ସେକ୍ଟ ହେଉଛି ଆଜିଭିକାଜ ନେକ୍ସଟ୍ ହୁଇଜ୍ ରୁଲର୍ ମର୍ଡ଼ର୍ ଡିଜ୍ ଫାଦର ବିମ୍ବିସାର ଟୁ ଏସେଣ୍ଡ ଦ ଥ୍ରୋନ୍ କୋଶ୍ଚିନ୍ଟେ କ'ଣ ପଚାରିଛି ନା କେଉଁ ଶାସକ ନିଜେ ରାଜା ହେବା ପାଇଁ ତାଙ୍କ ପିତା ବିମ୍ବିସାରକୁ ହତ୍ୟା କରିଥିଲେ ଏହାର ସଠିକ୍ ଅଂଶଟି ହେଉଛି ଅଜାତ ଶତ୍ରୁ ସେଥିପାଇଁ ଅଜାତ ଶତ୍ରୁକୁ ଇଣ୍ଡିଆନ୍ ହିଷ୍ଟ୍ରିରେ ପିତୃହନ୍ତ କୁହାଯାଏ ମନେ ରଖିବେ ପିତୃହନ୍ତ ଠିକ୍ ଅଛି ଏଇଟା ମଧ୍ୟ ଏକ୍ଜାମ୍ରେ ପଚାରେ କି ଇଣ୍ଡିଆନ୍ ହିଷ୍ଟ୍ରିରେ ପିତୃହନ୍ତ କାହାକୁ କୁହାଯାଏ ନା ଅଜାତ ଶତ୍ରୁକୁ କାହିଁକିନା ସେ ନିଜେ ରାଜା ହେବା ପାଇଁ ତାଙ୍କ ପିତା ବିମ୍ବିସାରକୁ ହତ୍ୟା କରିଦେଇଥିଲେ ନେକ୍ସଟ୍ କିଙ୍ଗ୍ ଖାରବେଳ ୱାଜ୍ ଦ ଗ୍ରେଟେଷ୍ଟ ରୁଲର ଅଫ୍ ଦ ଚେଦୀ ଡାଇନାଷ୍ଟି ଅଫ୍ କେଉଁ ଚେଦୀ ଡାଇନାଷ୍ଟିର ବଡ଼ ଶାସକ ଥିଲେ ରାଜା ଖାରବେଳ ଏହାର ସଠିକ୍ ଆନ୍ସଟି ହେଉଛି କଳିଙ୍ଗ କଳିଙ୍ଗ ଚେଦୀ ଡାଇନାଷ୍ଟିର ଗ୍ରେଟେଷ୍ଟ ରୁଲର ଥିଲେ ଖାରବେଳ ନେକ୍ସଟ ନେମ୍ ଦ କିଙ୍ଗଡ଼ମ୍ ହୁଇଜ୍ ଫାଷ୍ଟ ୟୁଜ୍ଡ୍ ଏଲିଫାଣ୍ଟସ୍ ଇନ୍ ୱାର୍ସ କେଉଁ ରାଜବଂଶ ଯୁଦ୍ଧରେ ପ୍ରଥମେ ହାତୀମାନଙ୍କୁ ୟୁଜ୍ କରିଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ମଗଧ ମଗଧ ରାଜବଂଶ ପ୍ରଥମେ ଯୁଦ୍ଧରେ ହାତୀମାନଙ୍କୁ ୟୁଜ୍ କରିଥିଲେ ନେକ୍ସଟ ହୁଇଚ୍ ଅଫ୍ ଦ ଫଲୋଇଂ ରୁଲର୍ ୱାଜ୍ ରେସ୍ପନ୍ସିବୁଲ୍ ଫର୍ ଦ ରାଇଜ୍ ଅଫ୍ ମଗଧ ମଗଧର ରାଇଜ୍ ପାଇଁ କେଉଁ ଶାସକ ରେସ୍ପନ୍ସିବୁଲ୍ ଥିଲେ ଏହାର ସଠିକ୍ ଆନ୍ସରଟି ହେଉଛି ବିମ୍ବିସାର ମଗଧର ରାଇଜ୍ ପାଇଁ ବିମ୍ବିସାର ଶାସକ ରେସ୍ପନ୍ସିବୁଲ୍ ଥିଲେ ନେକ୍ସଟ୍ ହୁଇଜ୍ ଡାଇନାଷ୍ଟି ରୁଲ୍ଡ ଓଭର୍ ମଗଧ ଆଫ୍ଟର୍ ମରିନ୍ ଡାଇନାଷ୍ଟି ମରିନ୍ ଡାଇନାଷ୍ଟି ପରେ ମଗଧ କେଉଁ ଡାଇନାସିଟି ଶାସନ କରୁଥିଲା ଏହାର ସଠିକ୍ ଆନ୍ସରଟି ହେଉଛି ଶୃଙ୍ଘ ଶୃଙ୍ଗ ଡାଇନାସିଟିର ଫାଉଣ୍ଡର କିଏ ଥିଲେ ଏଇଟା ମଧ୍ୟ ଏକ୍ଜାମରେ ପଚାରେ ନା ପୋଷ୍ୟମିତ୍ର ଶୃଙ୍ଗ ଠିକ୍ ଅଛି ପୋଷ୍ୟମିତ୍ର ଶୃଙ୍ଘ ମରିନ୍ ଡାଇନାସିଟି ପରେ ମଗଧକୁ କେଉଁ ଡାଇନାସିଟି ଶାସନ କରୁଥିଲା ନା ଶୃଙ୍ଘଙ୍ଗ ଡାଇନାସିଟି ଶୃଙ୍ଘଙ୍ଗ ଡାଇନାସିଟିର ଫାଉଣ୍ଡର କିଏ ଥିଲେ ପୋଷ୍ୟମିତ୍ର ଶୃଙ୍ଗ নেক্সট নালন্দা মহাবীৰ সাইট ই জি নালন্দা মহাবীৰ সাইট কোনোঠা ৰহাৰ ঠিক অঁ নালন্দা মহাবীৰ সাইট ৰৈছে বিহাৰ নেক্সট দ ফাৰষ্ট তীৰ্থকৰা অফ দা জেন স্বজ জেন মানক প্ৰথম তীৰ্থকৰা কি টে ই সঠিক আনচৰটি হ'ল ৰিষভনাথ জেন মানক প্ৰথম তীৰ্থকৰা ঠাই ৰিষভনাথ যোন ভিডিঅ'কু লাইক কৰি নাহি ফটাফট লাইক কৰি দিয়ন্তু ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର୍ ମଧ୍ୟ କରିଦିଅନ୍ତୁ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ରେ ଉଡ଼େଇ ଦିଅନ୍ତୁ ନେକ୍ସଟ୍ ହୁଇଆର୍ ଡିଡ଼୍ ଲୋର୍ଡ଼ ବୁଦ୍ଧ ବ୍ରିଥ୍ ଇଜ୍ ଲାଷ୍ଟ ଲୋର୍ଡ଼ ବୁଦ୍ଧ ତାଙ୍କର ଶେଷ ନିଶ୍ୱାସ କେଉଁଠାରେ ଛାଡ଼ିଥିଲେ ଏହାର ସଠିକ୍ ଆନ୍ସଟି ହେଉଛି କୁଶିନଗର କୁଶିନଗରଟା ହେଉଛି ୟୁପିରେ ଠିକ୍ ଅଛି ଉତ୍ତରପ୍ରଦେଶ ଲର୍ଡ଼ ବୁଦ୍ଧ ତାଙ୍କର ଶେଷ ନିଶ୍ୱାସ କୁଶିନଗର ୟୁପିରେ ଛାଡ଼ିଥିଲେ ନେକ୍ସଟ୍ ଗାନ୍ଧାରା ସ୍କୁଲ୍ ଅଫ୍ ଆର୍ଟ କେମ୍ ଇନ୍ ଟୁ ଏକ୍ଜିଷ୍ଟାନ୍ସ ଇନ୍ ଗାନ୍ଧାରା ସ୍କୁଲ୍ ଅଫ୍ ଆର୍ଟ କେଉଁ ସେକ୍ଟରେ ଏକ୍ଜିଷ୍ଟ ହୋଇଥିଲା ଏହାର ସଠିକ୍ ଅଂଶଟି ହେଉଛି ମହାୟନ ସେକ୍ଟ ଗାନ୍ଧାରା ସ୍କୁଲ୍ ଅଫ୍ ଆର୍ଟ ମହାୟନ ସେକ୍ଟରେ ଏକ୍ଜିଷ୍ଟ ହୋଇଥିଲା ନେକ୍ସଟ୍ ହୁଇଚ୍ ଏବଂ ଦ ଫଲୋଇଂ ମଟ୍ ଇଜ୍ ରିଲେଟେଡ଼୍ ୱିଥ୍ ବୁଦ୍ଧିଜିମ୍ ନିମ୍ନଲିଖିତ ମଧ୍ୟରୁ କେଉଁ ମଟ୍ ବୁଦ୍ଧିଜିମ୍ ସହିତ ସମ୍ବନ୍ଧିତ ଏହାର ସଠିକ୍ ଅଂଶଟି ହେଉଛି ଚୈତ୍ୟ ଚୈତ୍ୟ ମଠଟା ବୁଦ୍ଧିଜିମ୍ ସହିତ ସମ୍ବନ୍ଧିତ ନେକ୍ସଟ୍ ହୁଇଚ୍ ଏବଂ ଦ ଫଲୋଇଂ ଇଜ୍ ଦ ସାକରେଟ୍ ବୁକ୍ ଅଫ୍ ଦ ବୁଦ୍ଧିଷ୍ଟ ବୁଦ୍ଧିଷ୍ଟ ମାନଙ୍କର ପବିତ୍ର ବହି କେଉଁଟା ସାକ୍ରେଡ଼୍ ବୁକ୍ ମାନେ ହେଉଛି ପବିତ୍ର ବହି ଏହାର ସଠିକ ଅଂଶଟି ହେଉଛି ଟ୍ରିପିଟକ ବୁଦ୍ଧିଷ୍ଟ ମାନଙ୍କର ସକ୍ରେଟ୍ ବୁକ୍ ବା ପବିତ୍ର ବହି ହେଉଛି ଟ୍ରିପିଟକୋ ନେକ୍ସଟ୍ ଅଶୋକ କଲ୍ଡ ଦ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଏଟ୍ ଅଶୋକ ଥାର୍ଡ଼ ବୁଦ୍ଧିଷ୍ଟ କାଉନ୍ସିଲ୍ କେଉଁଠାରେ କରିଥିଲେ ଏହାର ସଠିକ୍ ଆନ୍ସର୍ଟି ହେଉଛି ପାଟାଳୀପୁତ୍ର ଠିକ୍ ଅଛି ଥାର୍ଡ଼ ବୁଦ୍ଧିଷ୍ଟ କାଉନ୍ସିଲ୍ କେବେ ହେଇଥିଲା ନା ଦୁଇଶହ ପଚାଶ ବି ସିରେ ଓକେ ଅଶୋକ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ପାଟଳୀପତ୍ର ଠାରେ କରିଥିଲେ ଦୁଇଶହ ପଚାଶ ବି ସିରେ ତ ଦେଖନ୍ତୁ ଟୋଟାଲ୍ ବୁଦ୍ଧିଷ୍ଟ କାଉନ୍ସିଲ୍ ଚାରୋଟି ହେଇଥିଲା ଠିକ୍ ଅଛି ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ରାଜଗୃହରେ ଚାରିଶହ ତେୟାଅଶୀ ବି ସିରେ ହୋଇଥିଲା ଚେୟାରପର୍ସନ୍ କିଏ ଥିଲେ ମହାକାଶ୍ୟପ କାହାର ରାଜତକଳ ସମୟରେ ହେଇଥିଲା ନା ଅଯାତ ଶତ୍ରୁ ହରିୟଙ୍କା ଡାଇନାଷ୍ଟି ସମୟରେ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ବୈଶାଳୀରେ ତିନିଶହ ତେୟାଅଶୀ ବି ସିରେ ହୋଇଥିଲା ଚେୟାରପାର୍ସନ୍ କିଏ ଥିଲେ ସାବକାମି କାହାର ରାଜତକାଳ ସମୟରେ ହୋଇଥିଲା ନା କାଳଶୋକ ଶିଶୁନାଗ ଡାଇନୋସିଟି ସମୟରେ ଥାର୍ଡ଼ ବୁଦ୍ଧିଷ୍ଟ କାଉନ୍ସିଲ୍ ହେଇଥିଲା ପାଟଳୀପୁତ୍ର ଠାରେ ଦୁଇଶହ ପଚାଶ ବି ସିରେ ଚେୟାରପାର୍ସନ୍ ଥିଲେ ମୋଗଲପୁତ୍ର ଟିସା କାହାର ରାଜତ୍ୱଳ ସମୟରେ ହେଇଥିଲା ନା ଅଶୋକ ମରିନ୍ ଡାଇନଷ୍ଟି ସମୟରେ ତାପରେ ଫୋର୍ଥ ବୁଦ୍ଧିଷ୍ଟ କାଉନ୍ସିଲ୍ ହୋଇଥିଲା କୁଣ୍ଡଳବନ କାଶ୍ମୀରରେ ବାସ୍ତ ରେଡ୍ଡିରେ ହୋଇଥିଲା চেয়াৰ পাৰচনে বাছুমিত্ৰ কাহাৰ ৰাজত্বল সময় এই কনিস্ক কুৱেশাই সময়ৰ তো আপোনাক এই পেজৰ স্ক্ৰিনশট নিট কৰি নি কাই ইম্পৰ্টেণ্ট ৰ এইঠাৰ গোটেই কোৱশ্চন আপোনাক এগজামৰে দেখিব নেক্সট দা টিউটৰ অফ আলেকজাণ্ডাৰ দা গ্ৰেট ৱাজ আলেকজাণ্ডাৰ শিক্ষক কিউটৰ মানে হ'লে শিক্ষক ইয়াৰ সঠিক আনচৰটি হ'ল আৰিষ্টটল আলেকজাণ্ডার শিক্ষক লে আষ্টটল নেক্সট হু প্রপাউন্ডেড দ্য এইট ফোল্ড পাথ ফর দ্য এন্ড অফ মিসারি অফ ম্যানকাইন্ড মানুষের দুঃখ কু দূর করার ফোল্ড পাথ কি প্রত্যাপাদ করে এর সঠিক অ্যাংশটি বুদ্ধ মানুষের দুঃখ কু দূর করার ফোল্ড পাথ গৌতম বুদ্ধ প্রতিপাদ নেক্সট বুদ্ধ মিস বুদ্ধ মানে কোণ এর সঠিক অনশটি হচ্ছে দ্য এনলাইটেড ওয়ান এলাইটেড ওয়ান মানে হচ্ছে জ্ঞানপ্রা্তি হওয়ার তো বুদ্ধ মানে হোচাইটেড ওয়ান বা জ্ঞানপ্রা্তি হওয়ার নেক্সট নেম দ্য ক্লান বুদ্ধ বিলং টু বুদ্ধ কেউ ক্লান রে বাস করলে এর সঠিক অ্যাংশটি হচ্ছে সক্য ঠিক আছে বুদ্ধ শকিয়ক্ল্যানরে বাস কর্সট মেনশন দ্য প্লেস হুইর বুদ্ধ এটেড এনলাইটমেন্ট বুদ্ধ কৌ জায়গার জ্ঞানপ্রা্তি হয়ে গড়ে কোয়েশ্চেন পচারিছে এর সঠিক আনসরটি হচ্ছে বুধ গয়া বুধ গয়াটা হচ্ছে বিহারে বুদ্ধ বোধগয়া বিহারে জ্ঞানপ্রা্তি হয়ে দা আৰ্লি বুদ্ধিষ্ট স্ক্ৰিপৰছ ৱি আৰ কম্পজডডি ত প্ৰথম বুদ্ধিষ্ট ধৰ্মগ্ৰন্থ কোনো টেক্সটৰে ৰচনা হৈছিল এই কোচ্চন টি আপোনাক হোমৱৰ্ক দোঁ এই কোচ্চনৰ আনচৰটি আপোনাক কমেণ্ট বক্সে কমেণ্ট কৰিব পাৰিব আজিৰ মোৰ এই ভিডিঅ'টি আপোনাক কেমিতি লাগিলা যদি ভাল লাগিল ত'লে গোটেই লাইক কৰি দিয়ন্তু আৰু সৈতে ফেচবুক আৰু হ্ৱাটছপ সবুৰে চেয়াৰ কৰি দিয়া এইভাল ভিডিঅ' সবিবা ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲକୁ ପ୍ରେସ୍ କରି ରଖନ୍ତୁ ଆଜି ପାଇଁ ଏତିକି ରଖୁଛି ଜୟ ଜଗନ୍ନାଥ